ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏମିତି କ'ଣ ହେଲା ଯେ ସ୍ୱୟଂ ଭଗବାନ ଶିବଙ୍କୁ ନିଜର ଜଣେ ଟେଲର ଭକ୍ତଙ୍କ ନିକଟକୁ ଆସିବାକୁ ପଡ଼ିଲା? କ'ଣ ରହିଛି ଏହା ପଛର କାହାଣୀ? ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଯାହାଦ୍ୱାରା ଭଗବାନ ଶିବଙ୍କର ଅପରମ୍ପର ଲୀଳାରେ ସାମିଲ ହୋଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ସତ୍ୟ ଘଟଣା ବିଷୟରେ କହିବାକୁ ଯାଉଛି, ଯାହା ବିଷୟରେ ଜାଣିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ରହୁଥିବା ରଘୁ ନାମକ ଜଣେ ବ୍ୟକ୍ତି ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ରଘୁ ଗରିବ ପରିବାରର ଥିଲା। ସେ ଅନ୍ୟମାନଙ୍କ କପଡ଼ା ସିଲେଇ କରି ଯେତିକି ପଇସା ରୋଜଗାର କରୁଥିଲା, ସେତିକିରେ ସେ କଷ୍ଟମଷ୍ଟରେ ପରିବାର ଚଳାଉଥିଲା। ସେ ପ୍ରତ୍ୟେକ ମୁହୂର୍ତ୍ତରେ ବାବା ଭୋଳାନାଥଙ୍କ ନାମକୁ ସ୍ମରଣ କରୁଥିଲା। ଭଗବାନ ନିଜର ପ୍ରକୃତ ଭକ୍ତଙ୍କ ପରୀକ୍ଷା ସବୁବେଳେ ନିଅନ୍ତି ବୋଲି ଆପଣମାନେ ନିଶ୍ଚୟ ଶୁଣିଥିବେ। ରଘୁଙ୍କ ପଡ଼ୋଶୀରେ ଏକ ମୁସଲିମ ପରିବାର ବସବାସ କରୁଥିଲେ। ଏହି ମୁସଲିମ ପରିବାରର ଜଣେ ବ୍ୟକ୍ତି ଏପରି ଥିଲେ କି ଯିଏ ରଘୁଙ୍କୁ ବହୁତ ଈର୍ଷା କରୁଥିଲେ। ରଘୁଙ୍କ ମେସିନ୍ର ଖଟଖଟ ଶବ୍ଦ ତାଙ୍କୁ ଶୁଆଇ ଦେଉନଥିଲା। ତେଣୁ ସେ ରଘୁର ମେସିନ୍ ଶବ୍ଦକୁ ବନ୍ଦ କରିବାକୁ ଉପାୟ ଚିନ୍ତା କରିଲେ। ଦିନେ ରଘୁ କୌଣସି କାମରେ ସହରକୁ ଯାଇଥିଲା। ଏହାର ସୁଯୋଗ ନେଇ ମୁସଲିମ ବ୍ୟକ୍ତି ଜଣକ ରଘୁର ମେସିନ୍କୁ ଚୋରି କରିନେଲେ। ରଘୁ ଘରେ ପହଞ୍ଚି ଦେଖେ ତ ସିଲେଇ ମେସିନ୍ଟି ଚୋରି ହୋଇଯାଇଛି। ଅନେକ ଖୋଜାଖୋଜି କରିବା ପରେ ମେସିନ୍ ନ ମିଳିବାରୁ ସେ ଭୋଳାନାଥଙ୍କ ନିକଟରେ ପ୍ରାର୍ଥନା କରି କାନ୍ଦିବାକୁ ଲାଗିଲା। ରଘୁ ଚିନ୍ତା କଲା, ଯଦି ପ୍ରଭୁ ଏହା ଚାହୁଁଛନ୍ତି, ତାହେଲେ ଏହା ହିଁ ଠିକ୍। ସେ ବହୁତ ଦୁଃଖିତ ହୋଇ ପଡ଼ିଥିଲା, କାରଣ ତା'ର ପରିବାର ଚଳାଇବାରେ ଏକମାତ୍ର ମାଧ୍ୟମ ଥିଲା ସେ ମେସିନ୍, ଆଉ ତାହା ବି ଚୋରି ହୋଇଯାଇଥିଲା। ରଘୁ ପୋଲିସରେ ରିପୋର୍ଟ ଦେଇନଥିଲା। ସେସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲା। ଭଗବାନ ତା'ର ପରୀକ୍ଷା ନେଉଥିବା ଚିନ୍ତା କରି ଚୁପଚାପ ବସି ରହିଲା। ତା ମନରେ ବିଶ୍ୱାସ ଥିଲା, ଭଗବାନ କେବେ ବି ମୋର ଅନିଷ୍ଟ କରିବେ ନାହିଁ। ଭଗବାନ ଶିବ ନିଜର ଭକ୍ତର ଦୁଃଖ ଦେଖି ନପାରି ଭକ୍ତ ପାଇଁ ସ୍ୱୟଂ ଧରାପୃଷ୍ଠକୁ ଓହ୍ଲାଇ ଆସିଲେ। ଯେଉଁ ବ୍ୟକ୍ତି ରଘୁର ମେସିନ୍ ଚୋରି କରିଥିଲା, ଘା କେବଳ ସେହି ହାତରେ ହିଁ ହୋଇଥିଲା। ଡାକ୍ତରଙ୍କୁ ଦେଖାଇବା ପରେ ଘା ଆହୁରି ଭୟାନକ ହୋଇଗଲା। ଡାକ୍ତର କିଛି ମେଡ଼ିସିନ ଦେଲେ ଘା ଭଲ କରିବାକୁ। ଡାକ୍ତରଙ୍କ ମେଡ଼ିସିନ ଖାଇବା ପରେ ସେହି ବ୍ୟକ୍ତିର ଡାହାଣ ହାତରେ ଘା ଭଲ ହୋଇଯିବା ପରେ ପୁଣି ବାମ ହାତରେ ଘା ବାହାରିଲା। ଅସହ୍ୟ କଷ୍ଟ ହେବାକୁ ଲାଗିଲା। ଏହା ଦେଖି ଡାକ୍ତରବାବୁ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲେ, "କ'ଣ ତୁମେ ଜାଣିଶୁଣି କିଛି ପାପ କର୍ମ କରିଛ କି, ଯାହାର ଦଣ୍ଡ ତୁମକୁ ଭୋଗ କରିବାକୁ ପଡ଼ୁଛି? ସତ ସତ ଯଦି ମାନିଯିବ, ତେବେ ଭଗବାନଙ୍କ କୃପାରୁ ତୁମ ହାତ ଭଲ ହୋଇଯିବ।" ସଙ୍କୋଚ ମନରେ ଧୀରେ ଧୀରେ ବ୍ୟକ୍ତି ଜଣକ ଡାକ୍ତରବାବୁଙ୍କୁ ସବୁ ସତ କଥା କହିଲା। ବେଳ ଥାଉ ଥାଉ ନିଜ ଭୁଲକୁ ସୁଧାରି ନେବାକୁ ବ୍ୟକ୍ତି ଜଣକୁ ଡାକ୍ତର କହିଲେ, ଭଗବାନ ନିଶ୍ଚୟ କ୍ଷମା କରିଦେବେ। ଏହାପରେ ବ୍ୟକ୍ତି ଜଣକ ସୁଯୋଗ ଦେଖି ରଘୁର ମେସିନ୍କୁ ଚୁପଚାପ ରଘୁ ଦୋକାନରେ ରଖିଦେଲା। ମେସିନ୍ ଫେରାଇ ଘରକୁ ଆସିବା ପରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ସେ ପହଞ୍ଚିବା କ୍ଷଣି ତା ହାତର ଘା ତୁରନ୍ତ ଭଲ ହୋଇଗଲା। ଭଗବାନଙ୍କ ନଜର ସବୁବେଳେ ତାଙ୍କ ଭକ୍ତ ଉପରେ ଥାଏ ବୋଲି ତାର ବିଶ୍ୱାସ ହୋଇଗଲା। ମେସିନ୍ ପାଇ ରଘୁ ମଧ୍ୟ ବହୁତ ଖୁସି ହୋଇଯାଇଥିଲା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ କେବେ କାହାର ଅମଙ୍ଗଳ ବିଚାର କରୁଛନ୍ତି, ତେବେ ଧ୍ୟାନ ରଖନ୍ତୁ, ସବୁବେଳେ ପରମାତ୍ମାଙ୍କ ନଜର ଭକ୍ତ ଉପରେ ରହିଛି। କର୍ମଫଳ କେବେ ନା କେବେ ନିଶ୍ଚୟ ମିଳିବ। ମେସିନ୍ ପାଇବା ପରେ ରଘୁ ଭୋଳାନାଥଙ୍କୁ ଧନ୍ୟବାଦ ଅର୍ପଣ କରି ଖୁସିରେ କାନ୍ଦିବାକୁ ଲାଗିଲା। ଥରେ ରଘୁର ଭୋଳାନାଥଙ୍କୁ ଦର୍ଶନ କରିବାର ଇଚ୍ଛା ଜାଗ୍ରତ ହେଲା। ସାରା ରାତି ରଘୁ କାର୍ଯ୍ୟରେ ବ୍ୟସ୍ତ ଥିଲା। ସେ କାମ କରୁଥିବା ବେଳେ ଅଚାନକ ଆଖି ସମ୍ମୁଖରେ ଅନ୍ଧକାର ଛାଇଗଲା। ଆଖି ବନ୍ଦ କରି ଖୋଲିଲା ବେଳକୁ ସମ୍ମୁଖରେ ଭୋଳାନାଥଙ୍କୁ ଦେଖିବାକୁ ପାଇଲା। ଭଗବାନ ଶିବଙ୍କୁ ଚକ୍ଷୁ ସମ୍ମୁଖରେ ଦେଖି ପ୍ରଥମେ ସେ ଥରିବାକୁ ଲାଗିଲା। ଡରି ଡରି ମହାଦେବଙ୍କୁ ପ୍ରଣାମ କରି କହିଲା, "ହେ ମହାଦେବ, ଆଜି ଆପଣଙ୍କର ଦର୍ଶନ ପାଇ ମୋ ଜୀବନ ଧନ୍ୟ ହୋଇଗଲା।" ସେଦିନଠାରୁ ରଘୁ ଜୀବନ ଯୁଦ୍ଧରେ କେବେ ବି ହାରିନଥିଲା। ଯଦିଓ ରଘୁ ଆଜି ଜୀବିତ ନାହିଁ, କିନ୍ତୁ ତାର ନାତି ନାତୁଣୀ କୁହନ୍ତି, ଏବେ ବି ରଘୁର ସିଲେଇ ମେସିନ୍ ତାଙ୍କ ଘରେ ଅଛି ବୋଲି ଏବଂ ସେ ମେସିନ୍ରେ ଏବେ କପଡ଼ା ସିଲେଇ ହେଉଛି। ରଘୁ ନାଁରେ ଉତ୍ତରପ୍ରଦେଶରେ ଏକ ବଡ଼ ସିଲେଇ ସେଣ୍ଟର ମଧ୍ୟ ଖୋଲାଯାଇଛି, ଯେଉଁଠି ସାରା ସହରର ଲୋକଙ୍କ କପଡ଼ା ସିଲେଇ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।